ସେଇ ଜିନିଷପତ୍ର ନେଇକି ଡିମାଣ୍ଡ ନେଇକି ଆକ୍ଚୁଆଲି ଗାଁରେ ତାଙ୍କର ଯେଉଁ ବୁର୍ଲାରେ ଗଣ୍ଡଗୋଳ ହୁଏ ସବୁବେଳେ। ଏଇଟା ମାନେ ଜିନିଷପତ୍ର ଡିମାଣ୍ଡ ନେଇକି ଆଣୁନି କାହିଁ ସେସବୁ ବିଷୟରେ ସେ ଗଣ୍ଡଗୋଳ ହୁଏ, ତା'ର ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ଆଉ ତାଙ୍କର ଶ୍ୱଶୁର ଶାଶୁଡ଼ି ସାମ୍ନାରେ ଗଣ୍ଡଗୋଳ ହୁଏ, ଆଉ ବହୁତ ମାନେ ମାରପିଟ ବି ଦାରୁଣ ମାରପିଟ ହୋଇଯାଏ, ମାନେ ବହୁତ ଜୋରଦାର ମାରପିଟ ହୋଇଯାଏ। ତ ମାରପିଟରେ ବହୁତ ଥର ତାଙ୍କର ହାତ ପୋଡ଼ି ଦିଆହେଇଛି, ତାକୁ ଏଇ ଏଇ ଜାଗାରେ ବ୍ଲଡ଼ ଜମାଇ ଦିଆହେଇଛି, ଗଳାରେ ଦବାଇ ଦିଆହେଇଛି, ତାକୁ ମାରିବା ପାଇଁ ବାରମ୍ବାର ଟ୍ରାଏ କରାହେଇଛି ଝିଅକୁ। ତ ମୁଁ ଯାଇଥିଲି ଖବର ପାଇ, ମୋତେ ଖବର ଦିଆହେଇଛି, ମୁଁ ଯାଇଥିଲି ଖବର ପାଇ, ମାନେ ଝିଅ ମୋତେ ଫୋନ୍ କରିଥିଲା ଏମିତି ନହେଲେ ମୁଁ ମରିଯିବି, ତୁମେ ଆସ। ତ ମୁଁ ଯାଇଥିଲି ସମାଧାନ କରିବା ପାଇଁ, ସେଇଠି ପୋଲିସ ଥାନାକୁ ବି ମୁଁ ଯାଇଥିଲି, କିନ୍ତୁ ସେଇଠି ପୋଲିସ ଥାନାରେ କୌଣସି କେସ୍ ଦେଲିନି। କହିଲେ କି ଆପଣଙ୍କ ସାଙ୍ଗରେ ଆମେ ଯିବୁ, ମୁଁ କହିଲି ନାଇଁ ଯିବା ଦରକାର ନାହିଁ, ମୁଁ ତ ମୀମାଂସା ପାଇଁ ଆସିଛି, ମୀମାଂସା କରିକି ପଳାଇଯିବି। ତ ମୁଁ ଯାଇକି ତାଙ୍କ ଘରେ ସବୁ ବସିଲି, ତାଙ୍କୁ ସବୁ ଦେଖାଇଲି, ତାଙ୍କ ମାଆଙ୍କୁ ସବୁ ଦେଖାଇଲି, ଦେଖନ୍ତୁ ଏଇଆ ଏଇଆ କରୁଛି, ଆପଣଙ୍କ ପୁଅ କେମିତି ପଶୁ ପରିବା ବ୍ୟବହାର କରୁଛି, ଆପଣମାନେ କାହିଁକି ଏମିତି ପିଟାପିଟି କରୁଛନ୍ତି ଝିଅରୁ, ନା ଏଇ ଝିଅର ଦୋଷ, ସେମାନେ ସବୁବେଳେ ଝିଅକୁ ଦୋଷ ଦେଲା, ମାନେ ବୋହୂକୁ ସେମାନେ ଦୋଷ ଦେଇ ଚାଲିଲେ, ଆଉ ପୁଅର ଦୋଷ ସେମାନେ ସ୍ୱୀକାର କଲେ ନାହିଁ। ଯାହା ବି ହେଉ, ଏମିତି ବାରମ୍ବାର ଚାଲିଲା, ବେଶ କିଛି ଦିନ ଚାଲିଲା। ସେ ସମୟରେ ମହିଳା କମିଶନକୁ ବି ମୁଁ ରିପୋର୍ଟ କରିଥିଲି, ଖବର ଦେଇଥିଲି ଯେ, ଆଉ ଇଏ କହିଲା କି ମୋର ଭାଞ୍ଜି କହିଲା ନାହିଁ, ମୁଁ ନିଜେ ହିଁ କହିବି ସବୁ କଥା, ତୁମେ ଏବେ ମହିଳା କମିଶନକୁ ପୁରା ରିପୋର୍ଟ ଦିଅନି, କାଏ ପରିବାର କଥା, ସେମାନେ କାଳେ ଜାଣିଲେ ଅଶାନ୍ତି ହେବ, ଆମର ପରିବାର ଅଶାନ୍ତି ହେବ, ସେଥିପାଇଁ ସେଇଟା ସେ ପରେ କ'ଣ ହେଲା ସାର୍, ତାପରେ ସେମାନେ କ'ଣ କଲେ ସାର୍, ଶୁଣନ୍ତୁ ପୁରା କଥା, ସେମାନେ କ'ଣ କଲେ, ସେମିତି ଗଣ୍ଡଗୋଳ କରିଥିଲେ ମଝିରେ ମଝିରେ, ଲାଷ୍ଟରେ ତାର ମାଆ ବାପା କ'ଣ କଲେ, ବିରକ୍ତ ହୋଇକି ସମ୍ଭାଳି ନପାରି ସେମାନେ ଏମାନଙ୍କୁ ଘରରୁ ବାହାର କରିଦେଲେ, ବାହାର କରିଦେଲେ ମାନେ ରାଉରକେଲା ଆସି ରହିଲେ, ରାଉରକେଲା ଆସି ଯାଇ ଟିମ୍ବାର କଲୋନୀରେ ସେମାନେ ରହିଲେ, ସେମାନେ ଦୁଇଟା କାମ କଲେ, ଜଣେ ହୋଟେଲରେ ଆଉ ଜଣେ ଅଲଗା ଜାଗାରେ କାମ କଲେ। ତ ୟା ଭିତରେ କ'ଣ, ଏଠି ବି ମାରପିଟ କରିଥାଏ, ସେଇ ମାରପିଟ କଥା ଏଇ ପଡ଼ୋଶୀ ଲୋକମାନେ ସବୁ ଜାଣିଛନ୍ତି ଯେ ଏଇଠି ମାରପିଟ କରିଥାଏ, ଆଉ ହଁ ହଁ, ତ ମଝିରେ ମଝିରେ ମାରପିଟ କରେ, ଆଉ ଦୁଇ ଚାରି ଥର ମାରପିଟ କରିକି ତା'ର ବ୍ଲଡ଼ ଫ୍ଲଡ଼ କରିଦେଇଥିଲା, ଥାନାରେ ରିପୋର୍ଟ ବି କରାହେଇଥିଲା, ଥାନାରେ ଯାଇଥିଲୁ, ପୋଲିସବାଲାକୁ ବି ଡକାଇଥିଲି, ଦୁଇ ଥର ଡକାଇଥିଲି ଘରେ, ସେମାନେ ଆସି ବି ଦେଖିଲେ, ଝିଅ ବି ନିଜେ ରିପୋର୍ଟ କରିଥିଲା। ଏତିକି ହେଲା ପରେ ତାପରେ ମଝିରେ ଥାନାରେ ଲେଖି ଦେଇଆସିଲେ ଯେ ଠିକ୍ ଅଛି, ଠିକ୍ ଅଛି, ଆଉ ଆମେ ଠିକ୍ରେ ରହିବୁ, ଏତିକି କହି ଆସିଲେ। 15-20 ଦିନ ପରେ କାଲିର ଘଟଣା ସାର୍, ହଠାତ୍ ମୋତେ  10:30 ଫୋନ୍ ଗଲା, ତାଙ୍କର ପଡ଼ୋଶୀ କହିଲେ, ତାଙ୍କର ପଡ଼ୋଶୀ ଯେଉଁ ଲେଡ଼ିଜ୍ଟା ଅଛନ୍ତି ଯେ ଭାଉଜ, ସେ କହିଲେ ଆପଣଙ୍କର ଭାଞ୍ଜି କ'ଣ ଫାଶିରେ ଝୁଲୁଛି, ଆଉ ମାନେ ଘର ଭିତରେ ଫାଷ୍ଟ କହିଲେ ଘର ଭିତରେ କ'ଣ ଅଛନ୍ତି, ଆଉ ସେଠି ସିଏ ତା'ର ଶବ୍ଦ ହେଉଛି, ସାଉଣ୍ଡ ହେଉଛି, ବିଭିନ୍ନ ପ୍ରକାର ମାରପିଟର ସାଉଣ୍ଡ ହେଉଛି, ଆଉ କବାଟ ଖୋଲୁନି, ସେ ବିକାଶ ବି ଭିତରେ ଅଛି, ଆଉ କିଛି ସମୟ ପରେ ଦେଖାଗଲା, କିଛି ସମୟ ପରେ ପୁଣି ଫୋନ୍ କଲେ, ସେ ଫୋନ୍ କଲେ ଯେ କହିଲେ ଯେ ନାଇଁ ଏବେ ଫାଶିରେ ଝୁଲୁଛି, ଆଉ ଆପଣ ଆସିକି ଗୋଟେ ଯାହା କିଛି କରନ୍ତୁ, ଡ୍ୟୁଟି ଛାଡ଼ିକି ଏବେ ପଳାଇ ଆସନ୍ତୁ, ଆଉ ବାରମ୍ବାର ତ ମାରପିଟ କରୁଥିଲେ, ଆପଣମାନେ ତ ଜାଣିଛନ୍ତି, ଆମେ ତ କହିଲା ପରେ ଆମକୁ ବି ଦେଖିବାକୁ ଦେଉନେ ସାର୍। ମୁଁ ଭାବୁଛି ତାକୁ ଗଳା ଦବାଇକିରି ତାକୁ ମାରିକିରି ସାର୍ ତାକୁ ଝୁଲେଇ ଦିଆହେଇଛି।